ଆଜିର ବଡ଼ ଖବର, ଭାରତ ବାଂଲାଦେଶ କୂଟନୈତିକ ସମ୍ପର୍କରେ ତିକ୍ତତା। ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ବାଂଲାଦେଶ ହାଇକମିଶନକୁ ସମନ। ହଁ ଆଜ୍ଞା, ବାଂଲାଦେଶର ହାଇକମିଶନର ୟାଜ ହମଦୁଲ୍ଲାଙ୍କୁ ମଙ୍ଗଳବାର ଦିନ ପୁଣି ଥରେ ସମନ ଦେଇଛି। ବାଂଲାଦେଶରେ ଜାରି ଭୀଷଣ ଉତ୍ତେଜନା ମଧ୍ୟରେ ଏହା ଦ୍ୱିତୀୟ ଘଟଣା, ଯାହାକି ବାଂଲାଦେଶର ହାଇକମିଶନକୁ ସମନ କରାଯାଇଛି। ଏଥିରେ ଦୁଇ ଦେଶ ସମ୍ପର୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଭାରତରେ ବାଂଲାଦେଶର ଦୂତାବାସଗୁଡ଼ିକ ସୁରକ୍ଷା ନେଇ ଚିନ୍ତାକୁ ନଜରରେ ରଖି ବାଂଲାଦେଶରେ ଭାରତୀୟ ହାଇକମିଶନର ପ୍ରଣୟ ବର୍ମାଙ୍କୁ ମଙ୍ଗଳବାର ବୈଦେଶିକ ମନ୍ତ୍ରଣାଳୟକୁ ଡକାଯାଇଥିଲା। ଏହା ଉଲ୍ଲେଖନୀୟ ଯେ କିଛି ଦିନ ପୂର୍ବେ ବାଂଲାଦେଶରେ ପ୍ରମୁଖ ଯୁବ ନେତା ଶରିଫ ଉସ୍ମାନ ହାଦିଙ୍କ ହତ୍ୟା ହୋଇଥିଲା। ହାଦିଙ୍କ ହତ୍ୟା ପରେ ପ୍ରବଳ ବିରୋଧ ପ୍ରଦର୍ଶନ ବେଳେ ଜଣେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ରଙ୍କୁ ପିଟି ପିଟି ହତ୍ୟା କରିଦିଆଯାଇଥିଲା ଏବଂ ତାଙ୍କର ଶବକୁ ଗଛରେ ଝୁଲାଇ ଜଳାଇ ଦିଆଯାଇଥିଲା। ଏଥିରେ ଖୁବ୍ ଉତ୍ତେଜିତ ମାହୋଲ ସୃଷ୍ଟି ହୋଇଥିଲା। ଏହାକୁ ନେଇ ସାରା ବିଶ୍ୱରେ ଆଲୋଚନା ହୋଇଥିଲା। ଗତ 17 ଡିସେମ୍ବରରେ ଭାରତୀୟ ଉଚ୍ଚାୟୁକ୍ତ ଉସ୍ମାନ ହାଦିଙ୍କୁ ଗୁଳି କରିବା ପରେ ଗୋଟିଏ ଦିନ ପାଇଁ ନିଜର ଭିସା ସେବାକୁ ସ୍ଥଗିତ କରିଦିଆଯାଇଥିଲା। ଏହା ସେତେବେଳେ ହେଲା ଯେବେ ଜୁଲାଇ ଉଇକାର ବ୍ୟାନ୍ ତଳେ ବିରୋଧ ପ୍ରଦର୍ଶନକାରୀମାନେ ଭାରତୀୟ ଉଚ୍ଚାୟୁକ୍ତଙ୍କୁ ଘେରିବା ଯୋଜନା କରିଥିଲେ। ବିରୋଧ ପ୍ରଦର୍ଶନକାରୀ ଅଭିଯୋଗ ଥିଲା ଯେ ହାଦିଙ୍କ ହତ୍ୟାକାରୀ ଭାରତ ପଳାୟନ କରିଥିଲେ। ଏହା ସହ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟାଖ୍ୟାନ ଦାବି ମଧ୍ୟ କରୁଥିଲେ। ତାଙ୍କ ବିରୋଧରେ ପ୍ରଦର୍ଶନକାରୀମାନେ ଆରମ୍ଭ ପୁଲିସ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।